ବୋରାଣ ମୁଁ ମାଟି ଘର ଧୋଇ ହେଇଯିବା ଶୁଣିଥିଲି, ନଈ କୂଳରେ ଘର କରିଦେଇଥିଲେ ଧୋଇ ବୁଢ଼ି ଆଇଲେ ଧୋଇ ହେଇଯିବା ଶୁଣିଥିଲି, ଫସଲ କରିଥିବେ ଯଦି ନଈ ପାଣି ମାଡ଼ିଗଲେ ଫସଲ ଧୋଇହବା ଶୁଣିଥିଲି, ହେଲେ ଷ୍ଟାଡିୟମ ଧୋଇହବା କେବେ ଦେଖିନଥିଲି। ଆପଣ ମୁଁ ଭାବିଲି କି ମୋ ଆଖି ବୋଧେ ଖରାପ, ମୁଁ ଠିକସେ ଦେଖିପାଇଲିନି। ଆଜ୍ଞା ଭାବନ୍ତୁ, ଏ ବିଲ୍ଡିଂଟି 7 କୋଟି ଟଙ୍କା ଖର୍ଚ୍ଚ ହେଇକି ଏ ଇଣ୍ଡୋର ଷ୍ଟାଡିୟମ ବନା ହେଇଥିଲା, ହେଲେ ଇଣ୍ଡୋର ଷ୍ଟାଡିୟମଟି ସାମାନ୍ୟ କିଛି ଠୋପା ବର୍ଷାରେ ଢଳି ପଡ଼ିଛନ୍ତି, ଦେଖୁନାହାନ୍ତି। ଇଲୋ ମାଲୋ, ଏଇଟା ଷ୍ଟାଡିୟମଟି, ହେ ପ୍ରଭୁ, ଷ୍ଟାଡିୟମ ହେଇଥାଏ ପରା ଯେଉଁ ଖେଳାଳି ମାନେ ଆସି ଖେଳନ୍ତି, ଜାତୀୟ କ୍ରୀଡ଼ା ହୁଏ, ସବୁ କ୍ରୀଡ଼ା ପାଇଁ ସେଇଟା ହେଇଥାଏ ଟି। ସେଠି ତ ଗୋଟାଏ ଦୁଇଟା ଲୋକ ଯାଇନଥାନ୍ତି, ଗ୍ୟାଲେରୀ ଫୁଲ୍ ହେଇକି ଲୋକ ଦେଖୁଥାନ୍ତି। ଇଣ୍ଡୋର ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କ'ଣ କଚା ଘରଠୁ ଅବସ୍ଥା ଖରାପ, ମୂଳରୁ ଏନାଗ୍ରେସନ ହେଇନି, ଦେଖିଲା ବେଳକୁ ଭୁଶୁଡ଼ି ପଡ଼ିଲାଣି। ନାଇଁ ଭୁଶୁଡ଼ି ପଡ଼ିନି, ଏ ପୁରା ଧୋଇ ହେଇଯାଇଛି ବରସାରେ, ଦେଖୁନାହାନ୍ତି। ଏବେ ଆଉ ଜଣେ ସାର୍ ଆସିବେ, ଘର ଯେମିତି ଧୋଇ ହେଇଯାଇଛି ସିଏ କେମିତି କାମ କରିଥିବା ଲୋକଙ୍କୁ କଥାରେ କଥାରେ ଧୋଉଛନ୍ତି ଟିକେ ଦେଖନ୍ତୁ। ହେଇଟି ବା ସାର୍ ଯାଇ ନିଜେ ନିଜେ ସେଇଟାକୁ ଟଚ୍ କରିକି ଛୁଁ ଛୁଙ୍କା ପାର ଗଳି ପଡ଼ୁଛି। ଆଉ ସାର୍ ସାର୍ ଟିକେ ପଚାରିଲେ ପଚାରିଲେ କେତେ ଭାଗରେ କେତେ ଭାଗ କରିକି ଆଙ୍କେ ଘର ତୋଳିଛନ୍ତି, କାମ ଯୋଉ କରିଛନ୍ତି ହେଲା, ଆର ଇଟାର କଣ ଅଛି ଦେଖନ୍ତୁ, ଗାଡି ଏ କାମ କଣ, ଏଇଟା କିଏ କେତେ ଭାଗ ମାପ କରିଛନ୍ତି ଆପଣ, ଏଇ ଜାରେ 5 ଏକର କରୁଛନ୍ତି, 5 ଏକର ବେଳେ ଦୁଶୁଛି ଦେଖନ୍ତୁ ଦେଖନ୍ତୁ, ଏବେ ବନ୍ଦ ଝଡୁଛି ପାଣି, ଏଟା ସବୁ ତ କରିଥିଲା, ଭୁଶୁଡ଼ି ପଡ଼ିଲା, ସରି ଧୋଇଗଲା କ'ଣ ପାଇଁ? ନାଇଁ ଆଜ୍ଞା, ଏଇଟା ମୁଁ କ୍ଲିୟର କରିଦେଉଛି, ଭୁଶୁଡ଼ି ପଡ଼ିବା ଆଉ ଧୋଇ ହେଇଯିବା ଦୁଇଟାରେ ଫରକ ପ୍ରବଳ ଜୋରରେ। ହଁ, ଇଏ ଧୋଇ ହେଇଯାଇଛି ପ୍ରଭୁ, ଠିକ ଭାଇନା ଠିକ ପଚାରୁଛନ୍ତି, ଭାଇନା ଗୋଟେ ପଚାରେ, ଭାଇନା ଆପଣ ନିଜେ ପରା ଯାଇଥିଲେ ସେଇ ଜାଗା ଦେଖିବା ପାଇଁ, ଏବେ ଆଗକୁ ଷ୍ଟେପ୍ କ'ଣ ନେବେ? NSC ର କିଛି ଭୂମିକା ନାହିଁ, କାରଣ PWD କାମ କରୁଛି, ଆର ଅଧ୍ୟକ୍ଷ ଯିଏ ଜନପ୍ରତିନିଧି MLଙ୍କର ଅଧ୍ୟକ୍ଷତାରେ ଏଇଟା ହେଇଛି, ଆଉ ଏ କାମ କେତେ ସୁଦୃଢ଼ ହେଇଛି କି ଇଏ ହେଇଛି କେବେ ବି ଦେଖିବା ପାଇଁ ଯାଇଛନ୍ତି କି, ଆଉ ଦୂର କଥା ଏବେ ଯେଉଁ ଭୁଶୁଡ଼ିଲା, ଏ ଭୁଶୁଡ଼ି ଯେଉଁମାନେ ହଇରାଣ ହେବେ, ଯେଉଁମାନେ ଯେଉଁ ଜୀବନହାନି ହେବ ସେମାନଙ୍କର ତା'ର ଦାୟୀ କିଏ ରହିବ? ଆଉ ଜେଇ ଆଉ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଯେଉଁ ସବୁ ହେଇଛି, ଆର ସେମାନେ ମନମୁଖୀ ଯେଉଁ କରିଛନ୍ତି, ଗୋଟେ ସାଇଡ଼ରୁ ଯେଉଁ ଭୁଶୁଡ଼ିଛି ସବୁଯା ଯେ ଭୁଶୁଡ଼ି ମାନେ କ'ଣ ଅଛି, ମୁଁ ଏ ଉପରେ ଆଜି ସକାଳେ ଯାଇଥିଲି, ମୁଁ ଅନୁଧ୍ୟାନ କରିଲି, ମୁଁ କଲେକ୍ଟରଙ୍କୁ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବି, ଆଉ ଯିଏ ବି ଏ ଉପରେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ମୁଁ ଅନୁରୋଧ କରିବି। ଆଜ୍ଞା, ଆଙ୍କେ ହେଉଛନ୍ତି NSC ଚେୟାରମ୍ୟାନ ସାର୍, ଆଉ ଆଙ୍କେ ଏଇ ଯେଉଁ କାଣ୍ଡ କାରଖାନା କାମ ତକ ହେଇନି କିଏ ଚଳୁ କରି ଖାଇଥିବା କାମ ଉପରେ ପ୍ରଶ୍ନବାଚୀ ଲଗେଇକି କୋଶ୍ଚିନ୍ କରିଛନ୍ତି। ହଁ, ଇଏ ସିନା କୋଶ୍ଚିନ୍ କରିଛନ୍ତି, ଉତ୍ତର ଲବା ଦବା ଲୋକ ଦେଖନ୍ତୁ। ଆଜ୍ଞା, ଏଠି ପରା ତ୍ରିକୋଣୀୟ ଲଭ୍ ଷ୍ଟୋରି ଚାଲିଛି, ସରି ସରି ଏଇଟା ତ୍ରିକୋଣୀୟ ଲଭ୍ ଷ୍ଟୋରି ନୁହେଁ, ତ୍ରିକୋଣୀୟ PC କାରବାର ଚାଲିଛି, ମାନେ ଆମର ଲତିକା ମ୍ୟାଡ଼ାମ ମାନେ ସ୍ଥାନୀୟ MLA ମ୍ୟାଡ଼ାମ, ଜେଇ ସାର ଆଉ ଠିକାଦାର ସାର, ମାନେ ଲତିକା ମ୍ୟାଡ଼ାମ ଜେଇ ସାର ଠିକାଦାର ସାରଙ୍କ ଭିତରେ ଫୁଲ ଗୁଲୁ ଗୁଲୁ, ତାଙ୍କେ ଗୁଲୁ ଗୁଲୁ ହେଇକି ଏଇଟାକୁ ପୁରା ଧୋଇ ଦେଇଛନ୍ତି। କିନ୍ତୁ କ'ଣ ହବ, ଲୋକମାନେ ତ ଆପଣଙ୍କୁ ଛାଡ଼ିବେନି, ଏଇନେ ଧୋଇ ଦେବେ, ଏବେ ଆପଣ କ'ଣ କରିବେ, କ'ଣ କରିବେ ଚାଲୁନାହାନ୍ତି ଦେଖିବା। ପାଣି ନଥାଇକି ମଧ୍ୟ ସିଆଡ଼େ ପାଣି କଥା ଅଛି, ନଥାଇ ମଧ୍ୟ ଖୁସି ଲାଗିବି ଉପର ଛାତରୁ କୁଆଡେ ପାଣି ପଡିକି ଏଟା କୁଆଡେ ଧୋଇ ହେଇଯାଇଛି। ଏ ଭାଇ, ଏଟା କି ଘର କରିଥିଲ କି? ଏଟା ସିମେଣ୍ଟ ଘର ଟି। ଆଜ୍ଞା, ଟିକେ ବୋର୍ଡ ଦେଖନ୍ତୁ, ବୋର୍ଡ ବୋର୍ଡ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଆଜ୍ଞା, ଏଡ଼େ ବଡ଼ ଲୋକ ନାଁଟାକୁ ବଦନାମ କରୁଛନ୍ତି, ପୁଣି ତାଙ୍କରି ସରକାର ଅମଳରେ, ତାଙ୍କ ପୁଅଙ୍କ ସରକାର ଅମଳରେ। ହଉ
ସିଏ ତାଙ୍କ ବାପାଙ୍କ କଥା ଚିନ୍ତା କରୁନାହାନ୍ତି, ଆମେ ଆମ ଜୀବନ କଥା ଖାଲି ଚିନ୍ତା କରୁଛୁ। ଯଦି ଆମେ ଖେଳ ଦେଖିବାକୁ ଯାଇଥିବୁ, ଆମେ ଯଦି ସ୍ୱର୍ଗବାସୀ ହେଇଗଲୁ ରେଷ୍ଟ ଇନ୍ ପ୍ଲେସ୍, ଭାରି ଖରାପ କଥା, ସେଇଥିପାଇଁ କହିବା କଥା। ଏଠି ଆମ ପଇସା ନେଇକି ଯୋଉ ଧୋଇ ଧାଇ ଯାଇକି ନିଜେ ଖାଇ ଦଉଛ, ସେଇଥିପାଇଁ କହୁଛୁ। ମୂଳରୁ ଖେଳ ପର୍ଯ୍ୟନ୍ତ ସେ ଘର ରହିଲେ ତ ଆମେ ବସିବୁ, ଆଉ ଘୁଷୁଣିବ? ଏଠି ବା ଧୋଇ ହେଇଗଲାଣି। ହେ ପ୍ରଭୁ, ଏଠି କେତେ ଯେ ଏମାନେ ଧୋଇ ଧାଇକି ଖାଉଛନ୍ତି, ଖାଲି ଆପଣ ହିଁ ଭରସା, ଆଉ ଆପଣମାନେ ବି ଭରସା।